ପ୍ରାଚୀନ କଥା ଅନୁଯାୟୀ ଚିଲିକା ଏକ ଦୁର୍ଗମ ଘାଟ ଥିଲା, କାଳିକା ଘାଟ। ଏଠାରେ ବେଳେ ବେଳେ କେହି ରାତିରେ ଯାଉନଥିଲେ, କାରଣ ଲୋକମାନେ କହୁଥିଲେ ଯେ ଏଠି ଏକ ଭୂତଟିଏ ରୁହେ। ଏହି ଭୂତ ଅଟଳ ରାତି 12ଟା ବେଳେ ଚିଲିକା ପାଖରେ ଚାଲି ଉଠେ। କେତେବେଳେ ଆଗୁଆ ବୋଟ ଗୁଡାକ ଓଲଟାଇ ଦିଏ। କଥା ଆରମ୍ଭ ହୁଏ ଏକ ଯୁବକ ମନୋଜଙ୍କୁ ନେଇ। ମନୋଜ ଏକ ତରୁଣ ନବୀନ ପ୍ରବାସୀ। ଦେଶର ମୁଖ୍ୟ ସହରରୁ ଚିଲିକା ଆସିଥିଲେ ତାଙ୍କ ମାମୁଁ ଘରକୁ। ସେ ଗବେଷଣା କାର୍ଯ୍ୟ ପାଇଁ ପୁରୁଣା ଲୋକକଥା ଓ ଭୂତ କାହାଣୀ ଉପରେ ଲେଖା ଲେଖୁଥିଲେ। ମନୋଜ ଶୁଣିଥିଲେ କାଳିକା ଘାଟକୁ ନେଇ ଅନେକ ଭୟଙ୍କର କଥା, କିନ୍ତୁ ସେ ବିଶ୍ୱାସ କରୁନଥିଲେ। ସେ ଚାଲେ ଏହି ଘାଟର ରାତିକୁ ଅନୁଭବ କରିବାକୁ। ଏକ ଅମାବାସ୍ୟା ରାତି। ମନୋଜ ତାଙ୍କ ହାତରେ ଏକ ଟର୍ଚ୍ଚ ଧରି ଶୀଘ୍ର ଗଲେ କାଳିକା ଘାଟକୁ। ଚିଲିକା ଶାନ୍ତ ଥିଲା, କିନ୍ତୁ ଲମ୍ବା ଚିରିପା ଆଖିର ଚିତ୍କାର ଓ ପାଣିର ଗଭୀର ଧ୍ୱନି ଆଲୋକ ନିର୍ଭୀକ ରାତିକୁ ଅନ୍ୟ ରୂପ ଦେଇଥିଲା। ଏହି ଭୟଙ୍କର ସ୍ଥିତି ମଧ୍ୟରେ ମନୋଜ ଚିତ୍କାର ଶୁଣିଲେ, ବଞ୍ଚାନ୍ତୁ, ବଞ୍ଚାନ୍ତୁ। ଟର୍ଚ୍ଚର ଆଲୋକରେ ଦେଖିଲେ ଏକ ଧୂସର ପର୍ଦ୍ଦା ଭଳି ଆକୃତି ପାଣିରୁ ଉଠୁଛି। ଶୀତଳ ପବନ ହଠାତ୍ ଚାଲିଗଲା। ମନୋଜର ହାତ କମ୍ପିଗଲା, କିନ୍ତୁ ସେ ଡରିଲା ନାହିଁ। ସେ ଭୂତକୁ ସାମ୍ନା କଲେ। ଏହି ଆତ୍ମା ଏକ ମହିଳାର ଥିଲା, ଯିଏ 10 ବର୍ଷ ପୂର୍ବେ ଏଠାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପ୍ରେମିକ ତାଙ୍କୁ ବେଇମାନି କରି ଚିଲିକାକୁ ଡକେଇ ମାରିଥିଲେ। ଏହି ଆତ୍ମା ଏଯାଏଁ ଅପେକ୍ଷା କରୁଥିଲେ ଯେ କେହି ତାଙ୍କ କଥା ବାହାର କରିବ, ତାଙ୍କ ଆତ୍ମା ଶାନ୍ତି ପାଇବ। ମନୋଜ ତାଙ୍କ ଦୁଃଖର କଥା ଲେଖିଲେ। ତାଙ୍କ ଗବେଷଣା ପ୍ରତିବେଦନରେ ଏହି ଘଟଣାକୁ ସଠିକ୍ ଭାବେ ଲେଖି ଏବଂ ଅଖବାର ମାଧ୍ୟମରେ ପ୍ରକାଶ କଲେ। ଅନେକ ବର୍ଷ ପରେ ଏଠି ଏକ ସ୍ମୃତି ଚିହ୍ନ ଥିଲା, ଅନ୍ୟାୟର ଶିକାର ହୋଇଥିବା ଅନାମିକା ମହିଳା ପାଇଁ। ଏବଂ ତାପରେ ଅଦ୍ଭୁତ କଥା ଘଟିଲା। ତାହାପରେ କାଳିକା ଘାଟରେ କେହି ଭୂତ ଦେଖିଲେ ନାହିଁ। ପାଣି ଶାନ୍ତ ରହିଲା। ବୋଟ ଚାଲିଲା ନିର୍ଭୟ ଭାବରେ। ଲୋକମାନେ ମନୋଜଙ୍କୁ ଭଲ ପାଇଲେ ଏବଂ ସାହସର ସ୍ମରଣ କଲେ। ଏହିଥିରୁ ଆମେ ଶିଖିବାକୁ ପାଇଲେ ଯେ ଭୟକୁ ମୁହଁ ଦେଲେ ଆମେ ଅନ୍ୟାୟକୁ ଜିତିପାରୁ। ସତ୍ୟ ଓ ସାହସ ନିଜେ ଭୂତକୁ ମାନବତାର ଆଲୋକ ଦେଖାଇପାରେ।